ଆଗ୍ରେସିଭ୍ ମୁଡ୍ରେ କମିଶନରେଟ୍ ପୋଲିସ୍ 24 ଘଣ୍ଟାରେ 2-2 ଏନ୍କାଉଣ୍ଟର ସହ କ୍ରାଇମ୍ ନେଟୱର୍କର ପର୍ଦ୍ଦାଫାସ୍ କରିଛି ପୋଲିସ୍। ଦୁଇ ଅପରାଧୀ ଜିତୁ ଓ ମୁନାକୁ ଗୁଳି କରି କାବୁ କରିବା ସହ ଜିତୁର ପ୍ରେମିକା ଭଉଣୀ ଓ ମାଙ୍କୁ ଅପରାଧ କାର୍ଯ୍ୟକଳାପ ଅଭିଯୋଗରେ ଗିରଫ କରାଯାଇଛି। ଦୁଇ ଅପରାଧୀ କଟକ ନୂଆପାଟଣାଠାରେ ଢେଙ୍କାନାଳ ଡିଏଫ୍ଓଙ୍କ ଡ୍ରାଇଭରଙ୍କୁ ଗୁଳି କରି ହତ୍ୟା କରିଥିଲେ ବୋଲି ପୋଲିସ୍ କହିଛି। ଆଟାକିଂ ମୁଡ୍ରେ କମିଶନରେଟ୍ ପୋଲିସ୍, ଦୁଇ ଜଣ କୁଖ୍ୟାତ ଅପରାଧୀଙ୍କୁ ଏନ୍କାଉଣ୍ଟର, ଗ୍ୟାଙ୍ଗଷ୍ଟାରର ଖତରନାକ ପ୍ରେମିକାକୁ ବି ବାନ୍ଧିଲା ପୋଲିସ, ପର୍ଦ୍ଦାଫାସ୍ ହେଲା କ୍ରିମିନାଲ କ୍ରାଇମ୍ ନେଟୱାର୍କ। କୁଖ୍ୟାତ ଅପରାଧୀ ଜିତୁ ଓରଫ ଅଜୟ ସାହୁ ଆଉ ଜିତୁର ଖତରନାକ ପ୍ରେମିକା ଚିନା ଓରଫ ସୁନିତା ସିଂ, ଭଉଣୀ ଲକ୍ଷ୍ମୀପ୍ରିୟା ମହଲା ଓ ମା କାଞ୍ଚନ ସାହୁ ସମସ୍ତେ ଏବେ ପୋଲିସ କବ୍ଜାରେ। ରବିବାର ଭୋର ଭୋରୁ କଟକ ପାଖ ଟାଙ୍ଗି କପିଳାସ ଜଙ୍ଗଲରେ ଜିତୁକୁ ଏନ୍କାଉଣ୍ଟର କରିଥିଲା କମିଶନରେଟ୍ ପୋଲିସ। 24 ଘଣ୍ଟା ପରେ ଜିତୁ କ୍ରାଇମ୍ ନେଟୱାର୍କରେ ଥିବା ପ୍ରେମିକା ମା ଓ ଭଉଣୀକୁ ଗିରଫ କରି କୋର୍ଟ ଚାଲାଣ କରିଛି ଚୌଦ୍ୱାର ଥାନା ପୋଲିସ। ଡକାୟତି ଓ ଲୁଟ୍ପାଟରୁ ଜିତୁ ଯେଉଁ ସୁନା ଅଳଙ୍କାର ଅସ୍ତ୍ରଶସ୍ତ୍ର ଆଣୁଥିଲା ତାକୁ ଏମାନେ ସାଇତି ରଖିବା ସହ ନିଜ ନିଜ ଭିତରେ ବାଣ୍ଟୁଥିଲେ। ତାଛଡ଼ା ଜିତୁର ଅପରାଧରେ ଏମାନଙ୍କର ପ୍ରତ୍ୟକ୍ଷ ଭୂମିକା ଥିବା କହିଛନ୍ତି କଟକ ଡିସିପି। ଯେଉଁ ମଙ୍ଗଲସୂତ୍ର, ସୁନା ଚେନ୍ ଆଉ ମୁଦି ଏସବୁ ଯେଉଁ ସେ ଆନିକି ଏମାନଙ୍କୁ ଦେଉଥିଲା ରଖୁଥିଲା ସେଠି, ସେମାନେ ପାଖରେରୁ ଆମେ ରିକଭର କରିକି ସିଜ୍ କରିକି ତାଙ୍କ ଗର୍ଲଫ୍ରେଣ୍ଡ ଗାଇଡ୍ କରୁଥିଲା, ତାଙ୍କ ମା ତାଙ୍କୁ ଗାଇଡ୍ କରୁଥିଲା, ଭଉଣୀ ତାଙ୍କ ଡିସ୍ପୋଜେବଲ୍ ଆଇଟମ୍ ଯେଉଁ ଅଛି ସବୁ ନିଜ ପାଖରେ ରଖୁଥିଲା। ଏମାନଙ୍କ ପୁରା ସକ୍ରିୟ ଇନଭଲ୍ଭମେଣ୍ଟ ଅଛି। ନିଚାଟିଆ ଏରିଆ ଅଛି ଯେଉଁଠି ବେଶୀ ହାବିଟେସନ୍ ନାହିଁ, ସେ ଏରିଆରେ ଦେଖୁଛନ୍ତି କେହି ଯଦି ଫୋର୍ ହ୍ୱିଲର୍ ୟା ଏମିତି ସେ ଯାଉଛି ଫ୍ୟାମିଲି ବାଲେ ତାଙ୍କୁ ଟାର୍ଗେଟ୍ କରୁଛନ୍ତି। ସେପଟେ ଜିତୁର ଅନ୍ୟତମ ସହଯୋଗୀ କୁଖ୍ୟାତ ଅପରାଧୀ ମୁନା ଦେହୁରୀକୁ ବି ଏନ୍କାଉଣ୍ଟର କରିଛି ପୋଲିସ। ରବିବାର ସକାଳୁ ସକାଳୁ ଚୌଦ୍ୱାର ଅଞ୍ଚଳରେ ମୁନାକୁ ଟାର୍ଗେଟ୍ କରାଯାଇଥିଲା। ଜିତୁ ଭଳି ମୁନା ପାଖରୁ ମଧ୍ୟ ଗୋଟିଏ ବନ୍ଧୁକ ଓ ଗୁଳି ଜବତ ହୋଇଛି। ପୋଲିସ କହିଛି ନୂଆପାଟଣା ଅଞ୍ଚଳ ଦେଇ ରାତିରେ ଫେରୁଥିବା ଫାଇନାନ୍ସ କମ୍ପାନୀର କର୍ମଚାରୀଙ୍କୁ ଟାର୍ଗେଟ୍ କରୁଥିଲେ ଜିତୁ ଓ ମୁନା ଏବଂ ତାଙ୍କର ଗ୍ୟାଙ୍ଗ। ଗତ ମାସ 24 ତାରିଖରେ ଢେଙ୍କାନାଳ ଡିଏଫ୍ଓଙ୍କ ଡ୍ରାଇଭର ଲାଲା ଲଳିତ ସିଂ ନିଜ ପରିବାର ସହ ନୂଆପାଟଣା ପୋଲ ଦେଇ ଢେଙ୍କାନାଳ ଫେରୁଥିବା ବେଳେ ଜିତୁ ଗ୍ୟାଙ୍ଗ ସେମାନଙ୍କୁ ଆଟାକ୍ କରିଥିଲେ। ଡ୍ରାଇଭର ଲାଲା ପ୍ରତିବାଦ କରିବାରୁ ଅପରାଧୀମାନେ ତାଙ୍କୁ ଗୁଳି କରି ହତ୍ୟା କରିଥିଲେ। ତାଙ୍କ ନାମରେ ଏବେ ପର୍ଯ୍ୟନ୍ତ ଯେଉଁ ଆମେ ଚେଷ୍ଟା କରିଛୁ 11ଟା କେସ୍ ବାହାରୁଛି, ଆଉ ଗୋଟେ ଆହୁରି ଗୁଡ଼ାଏ କେସ୍ ତାଙ୍କର ଅଛି ଢେଙ୍କାନାଳ ଆଉ କଟକ ରୁରାଲ ଆଉ ନୟାଗଡ଼ ଏରିଆରେ। ତାଙ୍କୁ ଯେଉଁ ଟାଇମ୍ରେ ଆମେ ଟ୍ରେସ୍ କଲୁ ସେ ଚୌଦ୍ୱାର ଏରିଆରେ ତାଙ୍କୁ ଆମେ ଖବର ପାଇକି ଯେଉଁ ଟାଇମ୍ରେ ଆମ ଟିମ୍ ଗଲା ସେଠି ସେ ପଳେଇବାର ଚେଷ୍ଟା କଲା, ଟିମ୍ ଉପରେ ଫାୟରିଂ କରିବାର ଚେଷ୍ଟା କଲା, ସେଲ୍ଫ ଡିଫେନ୍ସରେ ପୋଲିସ ବି ଫାୟରିଂ କରିଛି, ସେ ଲୋକ ଇଞ୍ଜର୍ଡ ହୋଇଛି। 24 ଘଣ୍ଟା ଭିତରେ 2-2 ଏନ୍କାଉଣ୍ଟର, ଅପରାଧୀ ଦମନ ନେଇ ଆଗ୍ରେସିଭ ଅନ୍ଦାଜକୁ ଓହରିଛନ୍ତି କମିଶନରେଟ୍ ପୋଲିସ। କ୍ରିମିନାଲଙ୍କ ଭିତରେ ଖେଳି ଯାଇଛି କୋକୁଆ ଭୟ। ଏବେ କେବଳ ଜିତୁ କିମ୍ବା ମୁନା ନୁହନ୍ତି ଫେରାର ଥିବା, ତାଙ୍କର ଦୁଇ ଜଣ ସହଯୋଗୀଙ୍କର ମଧ୍ୟ ସମ୍ପତ୍ତି ରାତି ଅଧିକ ବୃଦ୍ଧି ପାଇଥିବା ଡିସିପି କହିଛନ୍ତି। ତେବେ ସେ ଦୁଇ ଜଣ ସହଯୋଗୀ ଗିରଫ ହେବା ପରେ ଜଣାପଡ଼ିବ ଯେ 4 ଅଭିଯୁକ୍ତ କେତେ ଟଙ୍କାର ସମ୍ପତ୍ତି ଠୁଳ କରିଛନ୍ତି। କଟକରୁ କ୍ୟାମେରା ପର୍ସନ୍ ଦୁବେନ୍ଦୁଙ୍କ ସହ ସନ୍ତୋଷ ବାରିକ ଓ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।